ନାହାନ୍ତି ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ସମୟ ଆସିଲେ ଜଣାପଡ଼େ ଯେ କିଏ କେଉଁମାନେ ଭଲ, କେଉଁମାନେ ଖରାପ, କିଏ ପ୍ରକୃତ ନିଜର, କିଏ ପ୍ରକୃତ ପର। ତେଣୁ ଯେଉଁମାନେ ଦୂରରେ ରହିକି ଯେଉଁ ଗରିବ ଲୋକ ମୋତେ ଆଶୀର୍ବାଦ କରୁଛନ୍ତି ତାଙ୍କୁ ଧନ୍ୟବାଦ। ଯେଉଁମାନେ ମୋ ଦୁଃଖ ସମୟରେ ନଥାଇ ସୁଖ ସମୟରେ ରୁହନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ଏଇଟା ଗୋଟେ ବହୁତ ସିରିୟସ୍ ଗୋଟେ ହେଇଗଲା। ତଥାପି ଆଜି ମନରେ ଆପଣଙ୍କ ନାଟକ ଆସୁଛି, ରାଜଧାନୀର ରଜନୀଗନ୍ଧା ନାଟକଟି ଆସୁଛି ଏବଂ ଖଣ୍ଡଗିରି ଆପଣ ଓହ୍ଲାଉଛନ୍ତି, କ'ଣ କହିବେ? ନିହାତି ଭାବରେ ଗୁଣ୍ଡି ପଛରେ ଏବେ ବହୁତ ଜାଗାରେ ନାଟକ ମଞ୍ଚସ୍ଥ ହେବାକୁ ଥିଲା। ମୋ ଦେହ ଖରାପ ପାଇଁ ମୁଁ ରିହର୍ସାଲ୍ ବି ଅଧା କରିଛି, ଦେଇପାରିନି। ସବୁ କମିଟି ବନ୍ଧୁମାନେ ବି ରାଗି ଯାଇଛନ୍ତି ମାଲିକଙ୍କ ଉପରେ। ଏବଂ ମୁଁ ଅନୁରୋଧ କରିବି ସବୁ ମାଲିକ, ସବୁ କମିଟି ଭାଇମାନଙ୍କୁ ଯେ ଟିକେ ସମ୍ଭାଳି ନିଅନ୍ତୁ। ମୋ ଦେହଟି ଅସୁସ୍ଥ ଅଛି, ମୁଁ ଖୁବ୍ ଶୀଘ୍ର ଭଲ ହେବି। ଏବଂ ଗଲା ବର୍ଷ ଯେମିତି ଆପଣମାନେ ଖଣ୍ଡଗିରି କୁମ୍ଭ ମେଳାରେ ରାଣୀ ପଣ୍ଡା ଓ ଖଣ୍ଡଗିରି ପଣ୍ଡା ନାଟକରେ ଭଲ ପାଇବା ଦେଇଥିଲେ, ଏ ବର୍ଷ ସେମିତି ମୁଁ ଖୁବ୍ ଜଲ୍ଦି ସୁସ୍ଥ ହେଇକି ଆସିବି ଖଣ୍ଡଗିରି କୁମ୍ଭ ମେଳାକୁ। ମୁଁ କ୍ଷମା ଚାହିଁବି, କାହିଁକିନା ଟିକେ କଥା କହିବାକୁ ତାଙ୍କୁ ଟିକେ କଷ୍ଟ ହେଉଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମୋର ଓଡ଼ିଶାବାସୀଙ୍କର ଭଲ ପାଇବା, ବହୁତ ଜଲ୍ଦି ଖଣ୍ଡଗିରି ଯାତ୍ରା ମଞ୍ଚରେ ପୁଣି ଏ ବର୍ଷ ଆସିବେ। ମୁଁ ଚେଷ୍ଟା କରୁଛୁ, ଆମେମାନେ ଚେଷ୍ଟା କରୁଛୁ ଜଲ୍ଦି ସୁସ୍ଥ କରିବାକୁ ଗୋଟେ ନୂଆ ନାଟକ ନେଇକି। ନାଟକର ନାଁ ରାଜଧାନୀର ରଜନୀଗନ୍ଧା, ପୃଥ୍ୱୀରାଜ ଅପେରାର। ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାଙ୍କର ଯେତେ ବି ପ୍ରଶଂସକ ଅଛନ୍ତି, ଦୟାକରି ଆପଣମାନେ ଖଣ୍ଡଗିରି ଯାତ୍ରାକୁ ଆସନ୍ତୁ, ତାଙ୍କ ନାଟକ ଦେଖନ୍ତୁ। ଆପଣ ଘରେ ବସିକି ବହୁତ ଟେନସନ୍ରେ ଅଛନ୍ତି କି ରାନୀ ମ୍ୟାଡ଼ାମ୍, ରାନୀ ଦିଦି ଅସୁସ୍ଥ ଅଛନ୍ତି। ଆମେ ବି କଥା ଦେଉଛୁ, ଆମେ ଚେଷ୍ଟା ଚଲେଇଛୁ ବହୁତ ଜଲ୍ଦି ସୁସ୍ଥ କରିକି ଖଣ୍ଡଗିରି ମଞ୍ଚ ଉପରେ ଚଢ଼େଇବୁ। ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ ଯେ କିଛି ଲୋକ କହୁଛନ୍ତି ରାଣୀ ପଣ୍ଡା କିଏ, ତା ନାଟକ କିଏ କାହିଁ ଦେଖିବ? ମୁଁ ତ ଆଗ ଭଳି ନାହିଁ। ମୁଁ ନିଜ ମୁଁ ଅନ୍ୟକୁ ବଦଳେଇବା ଅପେକ୍ଷା ନିଜକୁ ବଦଳେଇ ଦେଇଛି। କାହାକୁ ଆଉ ସଫେଇ ଦେବାକୁ ଚାହୁଁନି। ରାଣୀ ପଣ୍ଡା କ'ଣ, ରାଣୀ ପଣ୍ଡା କିଏ, ରାଣୀ ପଣ୍ଡା କଳା ଜଗତ ପାଇଁ କ'ଣ, ରାଣୀ ପଣ୍ଡା ପାଖରେ କ'ଣ କଳାର ଯାଦୁ ଅଛି, ସେଇଟା ମୁଁ କଥାରେ ନୁହଁ କାମରେ କରି ଦେଖେଇବି। ଆଜି ଏଇ ପ୍ରେସ୍ ମିଟ୍ରେ ସବୁ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁ 4 ରାତି କି 5 ରାତି ପଡ଼ିବ ଖଣ୍ଡଗିରିରେ ରାଣୀ ପଣ୍ଡା ନାଟକ ରାଜଧାନୀ ରଜନୀଗନ୍ଧା, ସେ ନାଟକ ଆପଣ ଆସନ୍ତୁ ସମସ୍ତେ ଦେଖିବେ। ଯଦି 4-5 ରାତି ଆସନ୍ତା ବର୍ଷ ଭଳି ହାଉସଫୁଲ୍ ରହିଲା, ସବୁ ଦର୍ଶକ ଭାଇ ଭଉଣୀମାନେ ଆସି ମୋ ନାଟ ଦେଖିଲେ, ମୁଁ ପ୍ରୁଭ୍ କରି ଦେଖେଇବି ଯେ ମୁଁ କେଉଁ ଭଳି କଳାକାର, ମୁଁ କ'ଣ କରିପାରେ। ଓଡ଼ିଶାବାସୀ ତାଙ୍କ ଭଲ ପାଇବା ମୋତେ ପ୍ରୁଭ୍ କରାନ୍ତୁ। ତାପରେ ମୁଁ ବି ଆଜି ଗଣମାଧ୍ୟମରେ କଥା ଦେଉଛି, ମୋ ଦେହ ଭଲ ହେଇଗଲା ପରେ ମୁଁ ଏ ଓଡ଼ିଶା ଛାଡ଼ିବା ଭିତରେ, ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି। ଆଜ୍ଞା, ସମସ୍ତଙ୍କ ଦେହ ଖରାପ ହେଲେ ଖବର ମିଳିଲେ ରାଣୀ ପଣ୍ଡା ଠିଆ ହୁଅନ୍ତି। ରାଣୀ ପଣ୍ଡା ଦେହ ଖରାପ, କିଏ ଠିଆ ହେଇଛି ଆପଣଙ୍କ ପାଖରେ? କିଏ ଅଛନ୍ତି ଆଜି? ଅପା, ଆଜି ପାଖରେ କିଏ ଅଛନ୍ତି? ସମସ୍ତ ତାର ସବୁ ଓଡ଼ିଶାବାସୀ ଅଛନ୍ତି, ସମଗ୍ର ଓଡ଼ିଶାବାସୀ। ଗରିବ ଜନସାଧାରଣ ମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ ଏମିତି ଅଛି, ରହିଥାଉ। ଯେଉଁମାନେ ନାହାନ୍ତି ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ସମୟ ଆସିଲେ ଜଣାପଡ଼େ ଯେ କିଏ କେଉଁମାନେ ଭଲ, କେଉଁମାନେ ଖରାପ, କିଏ ପ୍ରକୃତ ନିଜର, କିଏ ପ୍ରକୃତ ପର। ତେଣୁ ଯେଉଁମାନେ ଦୂରରେ ରହିକି ଯେଉଁ ଗରିବ ଲୋକ ମୋତେ ଆଶୀର୍ବାଦ କରୁଛନ୍ତି ତାଙ୍କୁ ଧନ୍ୟବାଦ। ଯେଉଁମାନେ ମୋ ଦୁଃଖ ସମୟରେ ନଥାଇ ସୁଖ ସମୟରେ ରୁହନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ।